আজি ଆମେ ହର୍ଷଉ ପଢ଼ିବା। ଉ କହିଲା ବଡ଼ ପାଟିରେ କୁହ। ଉ କହିଲା ଉତ୍ତମ କଥା କୁହନ୍ତି ଯେଉଁ ଜନ ସୁସ୍ଥ ହୁଅଇ ଶରୀର ତାଙ୍କ ସୁସ୍ଥ ହୁଅଇ ମନ ଭଲ କଥା କହିବ ସମସ୍ତେ। ଉ କହିଲା ଉ ଉ ଏଇ ଉ କଥା ଜାଣିଥା। ଉତ୍ତମ କଥା କହିବ, ଭଲ ମନ ରହିବ, ଭଲ ଶରୀର ରହିବ। ମନ ଲଗେଇକି ଶୁଣ। ଆଜି ଏତିକି, ଆଉ ସବୁ ପରେ। ବନ୍ଦେ ଉତ୍କଳ ଜନନୀ।